ଆମ ଦୈନନ୍ଦିନ ଜୀବନରେ ଲୁଣ ହେଉଛି ଏକ ପ୍ରମୁଖ ସାମଗ୍ରୀ, ଯାହା ବିନା ରୋଷେଇ ଅସମ୍ଭବ। ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତରକାରୀରେ ଲୁଣ ପଡ଼ିଥିଲେ ବି ସେମାନେ ଆଉ ଟିକେ ଲୁଣ ଛିଞ୍ଚି ଖାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ଲୁଣ ଆମ ଜୀବନ ନେଇପାରେ? ଅତ୍ୟଧିକ ଲୁଣ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବେଶୀ ଲୁଣ ଖାଇଲେ ଆମ ଆୟୁଷ କମିଯାଉଛି। ଯେଉଁମାନେ ଖାଇବା ସମୟରେ ଅତିରିକ୍ତ ଲୁଣ ବ୍ୟବହାର କରନ୍ତି 75 ବର୍ଷ ବୟସ ପୂର୍ବରୁ ସେମାନଙ୍କ ମୃତ୍ୟୁ ଆଶଙ୍କା 28% ଅଧିକ ରହୁଛି। ତୁଲେନ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଦୀର୍ଘ 10 ଧରି 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରିଟେନବାସୀଙ୍କ ଉପରେ ଏକ ଅଧ୍ୟୟନ ପରେ ଏହା ଜଣାପଡ଼ିଛି। ଅତିରିକ୍ତ ଲୁଣ ଖାଇବା ଦ୍ୱାରା ରକ୍ତରେ ଜଳଧାରଣ ଆଶଙ୍କା ବଢ଼େ, ଫଳରେ ରକ୍ତବାହିକା ଉପରେ ଚାପ ପଡ଼େ ଏବଂ ରକ୍ତଚାପ ବୃଦ୍ଧି ପାଏ। ଏହା ହୃଦଘାତ କିମ୍ବା ଷ୍ଟ୍ରୋକ୍ ଆଶଙ୍କା ବଢ଼ାଏ। ଆଉ ଆପଣ ଜାଣିଥିବେ ଆଜିକାଲି ହୃଦଘାତଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଷ୍ଟ୍ରୋକ୍ ଏବେ ମୃତ୍ୟୁର ସବୁଠୁ ବଡ଼ କାରଣ ପାଲଟିଛି। ଆମେରିକା ଭଳି ଦେଶରେ ଏହି ମୃତ୍ୟୁ ଆଶଙ୍କା 5 ଗୁଣ ଅଧିକ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବୟସ୍କମାନେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ, ପିଲାମାନେ ତାଠୁ କମ୍ ଖାଇବା ଜରୁରୀ। ଲୁଣ ଆମ ଖାଦ୍ୟରେ ରହିଛି, କିନ୍ତୁ ଲୋକେ ଜାଣି ବି ଅତିରିକ୍ତ ଲୁଣ ଖାଉଛନ୍ତି, ଯାହା ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଏହାସହ ସ୍ୱାସ୍ଥ୍ୟକର ଲୁଣ ଚୟନ କରିବା ଉଚିତ, ଯେଉଁଥିରେ ସୋଡ଼ିୟମ ମାତ୍ରା କମ୍ ଓ ପୋଟାସିୟମ ଅଧିକ ରହିଛି। ଏବେ ଏହି ଲୁଣ ସହଜରେ ମିଳୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।